ସାଇରାମ, ମୁଁ ଗୋଟେ କଥା ବୁଝିପାରୁନି, ସମୟ ବଦଳି ଯାଇଛି ନା ସେଇ ବାହାନାରେ ଆମେ ହିଁ ବଦଳି ଯାଇଛୁ। ମୁଁ ଗୋଟେ ଦିନ ସ୍କୁଲ ନ ଗଲେ ଯେଉଁ ସାଙ୍ଗ ଆମ ଘରକୁ ପଳେଇ ଆସିଥିଲା, ସେ ପୁଣି କେଉଁ ଗାଡ଼ି କି ସାଇକେଲରେ ନୁହେଁ, ଚାଲି ଚାଲି କେଉଁ ଧାନ ବିଲ ବିରି ବିଲ ଦେଇକି, ପୁଣି ଯେଉଁଠି ଚାଲିବା ବହୁତ କଷ୍ଟ। ଆଉ ମୋ ଯଦି ଟିକେ ମନ ଦୁଃଖ ହେଉଥିଲା, ମୋତେ କହୁଥିଲା, କ'ଣ ପାଇଁ ମନ ଦୁଃଖ କରିଛୁ? ଏଇଥିପାଇଁ ତୁ ମନ ଦୁଃଖ କରିଛୁ? ତୁ ବା ଦୁନିଆର ସବୁଠାରୁ ସୁଖୀ ମଣିଷ। ଆଉ ମୁଁ ଯେତେବେଳେ ଖାଉନଥିଲି ମୋତେ ସେ ଖୁଆଇ ଦେଉଥିଲା। ଫୋନ୍ ନଥିଲେ କ'ଣ ଅଛି, ପଡ଼ିଶା ଘର ଲ୍ୟାଣ୍ଡ ଫୋନ୍କୁ ଫୋନ୍ କରି ସେ ମୋ ସହିତ କଥା ହେଉଥିଲା ଆଉ ମୋର ଭଲ ମନ୍ଦ ବୁଝୁଥିଲା। କିନ୍ତୁ ଆଜିକାଲି କ'ଣ ହେଇଛି କେଜାଣି, ପାଖରେ ପଇସା, ଗାଡ଼ି ଆଉ ଫୋନ୍ ସବୁ କିଛି ଥାଇ ବି ଦୁନିଆର ସବୁଠୁ ଖରାପ ପରିସ୍ଥିତି ଦେଇକି ଗତି କରୁଥିବା ବେଳେ ନା ସେ କେବେ ମୋତେ ଫୋନ୍ କରି ପଚାରିଛି, ସାଙ୍ଗ ତୁ କେମିତି ଅଛୁ, ନା କେବେ ସେ ମୋତେ ଦେଖା କରିବାକୁ ଆସିଛି।